ନମସ୍କାର, ମୁଁ ଅମୃତା। ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଖାସ୍ତା ପାମ୍ପୁଡ଼ିର ରେସିପି ସେୟାର କରିବି। ଯଦି ଆପଣ ସଠିକ୍ ମାପ ସହିତ ଏଇଟା ବନେଇବେ ତ ଏକଦମ କ୍ରିସ୍ପି ଆଉ ଖାସ୍ତା ପାମ୍ପୁଡ଼ି ବନେଇ ପାରିବେ, ଯେଉଁଟାକି ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିକି ରଖିପାରିବେ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଏଇ ଖାସ୍ତା ପାମ୍ପୁଡ଼ି ବନେଇବା ଷ୍ଟାର୍ଟ କରିବା। ତ ଏଇ ଖାସ୍ତା ପାମ୍ପୁଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଛି 1.5 କପ୍ ମଇଦା। ଏଇଠି ମୁଁ ଗୋଟେ କପ୍ ୟୁଜ୍ କରୁଛି ମାପ କରିବା ପାଇଁ। ଆପଣ ଚାହିଁଲେ ଗିନା କିମ୍ବା ଗୋଟେ ଛୋଟ ଗ୍ଲାସ୍ରେ ବି ୟାକୁ ମାପି ପାରିବେ। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ଆଉ ଏବେ ଆମେ ମଇଦା ଆଉ ତେଲକୁ ଭଲ ଭାବରେ ମିଶାଇ ନେବା। ଆପଣ ୟାକୁ ହାତରେ ରଗଡ଼ିକି ମିଶାଇବେ, ଯେମିତିକି ମଇଦା ଆଉ ତେଲ ଦୁଇଟା ଯାକ ଭଲ ଭାବରେ ମିଶିଯିବ। ଯେତେବେଳେ ମଇଦା ଆଉ ତେଲ ଭଲ ଭାବରେ ମିଶିଯିବ, ତ ଆପଣ ହାତରେ ଏମିତି ମୁଠା କରିକି ଦେଖିବେ। ଯଦି ଏମିତି ଟାଇଟ୍ ଲାଗିବ, ତ ଜାଣିବେ କି ମଇଦା ଆଉ ତେଲ ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଯେତିକି ଜିରା, ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚ କଳା ଜିରା। ଏସବୁ ଦେବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିବ। ତା ସହିତ ଅଧା ଛୋଟ ଚାମଚ ଜୁଆଣିକୁ ବି ହାତରେ ଏମିତି କ୍ରଶ୍ କରିକି ଦେଇଦେବା। ଏଇଟାକୁ ଏମିତି କ୍ରଶ୍ କରିକି ଦେଲେ ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କିମ୍ବା ଅଧା ଛୋଟ ଚାମଚ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ସବୁକିଛି ଏଇଠି ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା। ଆପଣ ଚକଟାକୁ ମିଡ଼ିୟମ୍ ହିଁ ରଖିବେ, ମାନେ ଅଧିକ ଟାଣ କରିବେନି କିମ୍ବା ଅଧିକ ନରମ ବି ନାହିଁ। ସେଇଟା ଛୁଇଁବା ପାଇଁ ଟିକେ ନରମ ଲାଗିବା କଥା, କିନ୍ତୁ ଅଧିକ ଶକ୍ତ କରିବେନି। ମିଡ଼ିୟମ୍ ସଫ୍ଟ ରହିବ, ସେତିକି ହିଁ ଆପଣ ୟାକୁ ଚକଟିକି ରେଡ଼ି କରିବେ। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବେ ଆଉ ୟାକୁ ଆପଣ ମିଡ଼ିୟମ୍ କରିକି ହିଁ ଚକଟିବେ। ଆଉ ଗୋଟେ ଜିନିଷ, ଆପଣ ଏଥିରେ ନର୍ମାଲ୍ ଟେମ୍ପରେଚର୍ର ପାଣି ହିଁ ୟୁଜ୍ କରିବେ, ମାନେ ରୁମ୍ ଟେମ୍ପରେଚର୍ରେ ଯେଉଁ ପାଣି ଥାଏ, ସେଇଟା ହିଁ ୟୁଜ୍ କରିବେ। ଅଧିକ ଗରମ ପାଣି କିମ୍ବା ଅଧିକ ଥଣ୍ଡା ପାଣି ଏଥିରେ ୟୁଜ୍ କରିବେନି। ଆଉ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେଇଛି ଆଉ ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆଉ ଏଇଠି 15 ମିନିଟ୍ ପରେ ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ୟାକୁ କେବଳ କିଛି ସେକେଣ୍ଡ ପାଇଁ ହାଲକା ଟିକେ ଚକଟି ଦେବା, ଯେଉଁଥିରେ କି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତ ୟାକୁ ଏବେ ହାଲକା ଟିକେ ଚକଟି ସାରିବା ପରେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରି ନେବା। ଆମେ ଯେମିତି ଗୋଟେ ବାଇଟ୍ରେ ଗୋଟେ ପାମ୍ପୁଡ଼ି ଖାଇପାରିବା, ତ ସେଇ ହିସାବରେ ମୁଁ ଏଇଠି ସେଇ ସାଇଜ୍ର ହିଁ ଗୁଳା କରୁଛି। ଆପଣ ଚାହିଁଲେ ନିଜ ହିସାବରେ ଛୋଟ, ବଡ଼, ମିଡ଼ିୟମ୍ ଯେଉଁ ବି ସାଇଜ୍ର ଗୁଳା କରିକି ପାମ୍ପୁଡ଼ି ବନେଇ ପାରିବେ। ଏଇଠି ମୁଁ ଟିକେ ଛୋଟ ସାଇଜ୍ର ହିଁ ପାମ୍ପୁଡ଼ି ବନାଉଛି। ଏଇ ପାମ୍ପୁଡ଼ି ଆମେ ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ୟୁଜ୍ କରିଥାଉ। ମାନେ ଆମେ ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ଯେମିତି ପାମ୍ପୁଡ଼ିକୁ ଛାଣି ସାରିବା ପରେ ତା ଉପରେ ଘୁଗୁନି, ପିଆଜ, ଧନିଆ ପତ୍ର, ଲଙ୍କା, ମସଲା, ତେନ୍ତୁଳି, ଲେମ୍ବୁ ଆଉ ସେଉ ଦେଇକି ତାକୁ ଚାଟ୍ ବନେଇକି ସଜେଇଥାଉ, ତ ସେଇ ଚାଟ୍ ବନେଇବା ପାଇଁ ଏଇଠି ମୁଁ ସେଇ ସାଇଜ୍ର ହିଁ ପାମ୍ପୁଡ଼ି ବନାଉଛି। ମାନେ ଗୋଟେ ବାଇଟ୍ରେ ଆପଣ ଗୋଟେ ପାମ୍ପୁଡ଼ି ଇଜିଲି ଖାଇପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଟିକେ ବଡ଼ ସାଇଜ୍ର ପାମ୍ପୁଡ଼ି ବନେଇବା ପାଇଁ, ତ ଆପଣ ଗୁଳାକୁ ବଡ଼ କରିକି ବଡ଼ ସାଇଜ୍ର ପାମ୍ପୁଡ଼ି ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଳା ବନେଇ ନେଇଛି। ଏବେ ଆମେ ୟା ଉପରେ ଅଳ୍ପ ଟିକେ ମଇଦା ଦେଇଦେବା ଆଉ ଗୁଳା ସହିତ ଭଲ ଭାବରେ ୟାକୁ ମିଶାଇ ନେବା। ଏମିତି କରିଲେ ଯେତେ ବି ଗୁଳା ଅଛି, ସେ ସବୁ ପରସ୍ପର ସହିତ ଲାଗିବନି। ତ ଗୁଳା ସବୁକୁ ମଇଦା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ୟାକୁ କଭର୍ କରିଦେବା ଆଉ ଯେତିକି ଆମକୁ ଦରକାର ବେଲିବା ପାଇଁ, ଆମେ ସେତିକି କାଢ଼ିବା ଆଉ ବାକି ସବୁକୁ ଆମେ କଭର୍ କରିକି ରଖିଦେବା। ଏମିତି କରିଲେ ଗୁଳା ଜମା ବି ଶୁଖିବନି। ତ ଆମକୁ ଯେତିକି ଦରକାର, ଆମେ ସେତିକି ଗୁଳା କାଢ଼ିକି ତାକୁ ବେଲି ନେବା। ତ ଦେଖନ୍ତୁ, ଆପଣ ୟାକୁ ଅଧିକ ମୋଟା କିମ୍ବା ପତଳା କରିକି ବେଲିବେନି, ମିଡ଼ିୟମ୍ ହିଁ ରଖିବେ, ଯେଉଁଥିରେ କି ପାମ୍ପୁଡ଼ିଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ଅଧିକ ପତଳା ହେଇଯିବ, ତ ତା'ର ଟେଷ୍ଟ ଏତେ ଭଲ ଆସିବନି ଆଉ ମୋଟା ରହିଗଲେ ସେଇଟା ତାପରେ ଭଲ ଭାବରେ କ୍ରିସ୍ପି ହେଇପାରିବନି। ତ ଆପଣ ୟାକୁ ମିଡ଼ିୟମ୍ ହିଁ ରଖିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟି ଗୋଟି କରିକି ସବୁ ଗୁଳାକୁ ବେଲି ନେଉଛି। ଗୁଳାକୁ ବେଲିବା ପାଇଁ ଆପଣ ଅଳ୍ପ ଟିକେ ମଇଦା ୟୁଜ୍ କରିବେ, ଯେଉଁଥିରେ କି ଆପଣ ୟାକୁ ଇଜିଲି ବେଲି ପାରିବେ। ଏଇଠି ମୁଁ ଛୋଟ ଛୋଟ ସାଇଜ୍ର ଗୁଳା କରିକି ୟାକୁ ବେଲୁଛି। ଯଦି ଆପଣଙ୍କୁ ଏଇ ପ୍ରୋସେସ୍ ପସନ୍ଦ ନାହିଁ, ତ ଆପଣ ୟା ଜାଗାରେ ଗୋଟେ ବଡ଼ ରୁଟି ବେଲିକି ତାପରେ କୌଣସି ଗୋଟେ ଛୋଟ କଭର୍ କିମ୍ବା ଛାଞ୍ଚ ନେଇକି ସେଥିରେ ଆପଣ ଛୋଟ ଛୋଟ ସାଇଜ୍ର ପାମ୍ପୁଡ଼ି ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ କିଛିଟା ପାମ୍ପୁଡ଼ିକୁ ବେଲିକି ରେଡ଼ି କରିଛି। ଏବେ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ୟାର ଦୁଇ ସାଇଡ଼୍ରେ ଏମିତି କଣା କରିଦେବା, ଯେଉଁଥିରେ କି ଏଇଟା ଛାଣିଲା ସମୟରେ ଅଧିକ ଫୁଲିବନି। ପାମ୍ପୁଡ଼ି ବନେଇଲା ସମୟରେ ଆପଣ ଏଇ ଜିନିଷର ନିଶ୍ଚୟ ଧ୍ୟାନ ରଖିବେ କି ଆପଣ ଛାଣିବା ଆଗରୁ ସେଥିରେ କଣା ନିଶ୍ଚୟ କରିବେ, ନହେଲେ ସେଇଟା ଛାଣିଲା ସମୟରେ ଏକଦମ ଫୁଲିଯିବ ଆଉ ଜମାରୁ ବି ଭଲ ଲାଗିବନି ଖାଇବା ପାଇଁ। ତ ଏମିତି କଣା କରିସାରିବା ପରେ ହିଁ ଆପଣ ତାକୁ ଫ୍ରାଏ କରିବେ। ଏବେ ଆମେ ପାମ୍ପୁଡ଼ିକୁ ଫ୍ରାଏ କରିବା ପାଇଁ ତେଲକୁ ମିଡ଼ିୟମରୁ ବି କମ୍ ଗରମ କରିବା, ମାନେ ସେଇଟା ବସ୍ ହାଲକା ଟିକେ ହିଁ ଗରମ ଥିବ ଆଉ ସେତିକି ଗରମ ତେଲରେ ହିଁ ଆମେ ପାମ୍ପୁଡ଼ିକୁ ଦେଇଦେବା ଛାଣିବା ପାଇଁ। ଆଉ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ, ମାନେ ମିଡ଼ିୟମ୍ରେ ବି ରଖିବେନି, ମିଡ଼ିୟମ୍ରୁ ହାଲକା ଟିକେ କମ୍ରେ ହିଁ ରଖିବେ ଆଉ ପାମ୍ପୁଡ଼ିକୁ ଫ୍ରାଏ କରିବେ। ଏମିତି କରିଲେ ପାମ୍ପୁଡ଼ି ଏକଦମ ଖାସ୍ତା ହେବ ଆଉ ଖାଇବା ପାଇଁ ଏକଦମ କ୍ରିସ୍ପି ଲାଗିବ, ବହୁତ ହି ଭଲ ଟେଷ୍ଟ ଆସିବ ତା'ର। ତ ଏମିତି ହିଁ ମିଡ଼ିୟମ୍ରୁ ଟିକେ ବସ୍ ଲୋ ଫ୍ଲେମ୍ରେ ରଖିକି ଆପଣ ୟାକୁ ଫ୍ରାଏ କରିବେ। ମଝିରେ ମଝିରେ ତାକୁ ଓଲଟେଇକି ଦୁଇ ସାଇଡ଼୍ରୁ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଯଦି ଆପଣ ପାମ୍ପୁଡ଼ିକୁ ଏକଦମ ଖାସ୍ତା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ପାମ୍ପୁଡ଼ିକୁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଏମିତି ହିଁ ମିଡ଼ିୟମ୍ରୁ ଟିକେ କମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ, ଯେଉଁଥିରେ କି ଏଇଟା ଏକଦମ ଖାସ୍ତା ହେବ। ତ ଦେଖନ୍ତୁ, ଏଇଠି ଯେଉଁ ମୁଁ ପ୍ରଥମ ବ୍ୟାଚ୍ ଲଗେଇଥିଲି, ସେଇଟା ଏଇଠି ଆମର ଛଣା ହେଇ ଆସିଲାଣି। ଦେଖିବା ପାଇଁ ହାଲକା ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିଦେବା। ଆଉ ଦେଖନ୍ତୁ, ଏଇଠି ଆମର ଏକଦମ ଖାସ୍ତା ପାମ୍ପୁଡ଼ି ରେଡ଼ି ହେଇଯାଇଛି। ତ ଏବେ ଆମେ ବାକି ସବୁ ପାମ୍ପୁଡ଼ିକୁ ବି ଛାଣିକି ରେଡ଼ି କରିଦେବା। ଯଦି ଆପଣ ଦେଖିବେ କି ତେଲର ଟେମ୍ପରେଚର୍ ଟିକେ ବଢ଼ିଯାଇଛି, ତ ଆପଣ ଫ୍ଲେମ୍କୁ ଲୋ କରିଦେବେ, ତାପରେ ଆପଣ ନେକ୍ସଟ ବ୍ୟାଚ୍ ଏଥିରେ ଲଗେଇବେ ଆଉ ତାକୁ ବି ଆପଣ ଏମିତି ହିଁ ମିଡ଼ିୟମ୍ରୁ ବସ୍ ହାଲକା ଟିକେ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ଫ୍ରାଏ କରିବେ, ଯେଉଁଥିରେ କି ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ଏକଦମ ଖାସ୍ତା ବନିବ। ତ ଏଇଟା ବନେଇବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଆପଣ ୟାକୁ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିକି ରଖିପାରିବେ। ଆଉ ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ବ୍ୟାଚ୍ର ପାମ୍ପୁଡ଼ି ମଧ୍ୟ ଛଣା ହେଇକି ରେଡ଼ି ହେଇଯାଇଛି। ଦେଖିବା ପାଇଁ କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ଏବେ ଆପଣ ଖାଲି ଶୁଣନ୍ତୁ କି ଏଇଟା କେତେ କ୍ରିସ୍ପି ହେଇଛି। ତ ପାମ୍ପୁଡ଼ି ସବୁକୁ ଛାଣି ସାରିବା ପରେ ସେଇଟା ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଆପଣ ଏହାକୁ କୌଣସି ବି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର।